ବୋତଲ ଭିତରେ ପ୍ରଭୁ ଯୀଶୁ। 4 ଇଞ୍ଚର ଯୀଶୁଙ୍କର ଏକ ସୁନ୍ଦର ମୂର୍ତ୍ତି ବୋତଲ ଭିତରେ ଥିବା ଦେଖିବାକୁ ମିଳିଛି। ଆଜି ପବିତ୍ର ବଡ଼ଦିନ, ସଜେଇ ହୋଇଛି ସମସ୍ତ ଚର୍ଚ୍ଚ। ପ୍ରେମମୟ ଯୀଶୁଙ୍କ ଆଗମନକୁ ନେଇ ଉତ୍ସବ ମୁଖର ସମଗ୍ର ବିଶ୍ୱ। ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ଚର୍ଚ୍ଚ। ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ଏଥିପାଇଁ ସାରା ବିଶ୍ୱ ସହ ଦେଶରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏଭଳି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବଡ଼ଦିନକୁ ନେଇ ଉତ୍ସବ ମୁଖର ପୁରା ବିଶ୍ୱ। କେଉଁଠି ସାମୂହିକ ପ୍ରାର୍ଥନା ହେଉଛି ତ ଆଉ କେଉଁଠି ଚାଲିଛି ନାଚଗୀତ। ଦୀର୍ଘ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଜାକଜମକରେ ପାଳନ ହୋଇପାରୁନଥିଲା ବଡ଼ଦିନ। ସମସ୍ତେ କୋଭିଡ୍ ନିୟମ ପାଳନ କରି ପ୍ରାର୍ଥନା କରୁଥିଲେ, ହେଲେ ଚଳିତ ଥର କଟକଣା ଉଠିବା ପରେ ସମସ୍ତେ ବଡ଼ଦିନକୁ ଉତ୍ସାହର ସହ ପାଳନ କରୁଛନ୍ତି। ତେବେ ବୋତଲ ଭିତରେ ତିଆରି ହୋଇଥିବା ଯୀଶୁଙ୍କ ଏହି ମୂର୍ତ୍ତି 750 ମିଲିମିଟର ବୋତଲ ଭିତରେ ତିଆରି ହୋଇଛି। ହେଲେ ଈଶ୍ୱର ରାଓ ନାମକ ଜଣେ କଳାକାର ବଡ଼ଦିନ ଅବସରରେ ଏହା ତିଆରି କରିଛନ୍ତି। ପ୍ରଭୁ ଯୀଶୁଙ୍କ ମୂର୍ତ୍ତିର ଉଚ୍ଚତା 4 ଇଞ୍ଚ ହୋଇଥିବା ବେଳେ 2 ଇଞ୍ଚ ହେଉଛି ଏହାର ଦୈର୍ଘ୍ୟ। ମୁଁ ଓଡ଼ିଶା ଖୋର୍ଦ୍ଧା ଜିଲ୍ଲାରେ ଜଟଣୀ ପାଖରେ ହାଟବଜାର ଗୋପନାଥପୁର ରହେ। ମୁଁ ଏହି ବର୍ଷ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ଅବସରରେ ମୁଁ 750 ml ବୋତଲ ଭିତରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୂର୍ତ୍ତି ରଖିଛି। ଏହାର ହାଇଟ୍ ହେଉଛି 4 ଇଞ୍ଚ ଆଉ ଚଉଡ଼ାଇ ହେଉଛି 2 ଇଞ୍ଚ। ଏ କାମ କରିବା ପାଇଁ ମୋତେ 7 ଦିନ ସମୟ ଲାଗିଲା। ଆଉ ଏଥିରେ ମୁଁ ବ୍ୟବହାର କରିଛି କଢ଼େଇ ପଥର, ଗ୍ଲିଟର ପେପର ଆଉ ଗ୍ଲାସ୍। ପଥର, ଗ୍ଲାସ୍ ଏବଂ ଗ୍ଲିଟର ପେପରରେ ପ୍ରଭୁ ଯୀଶୁଙ୍କର ଏହି ମୂର୍ତ୍ତି ତିଆରି କରିଛନ୍ତି ଲେଈଶ୍ୱର ରାଓ। ଏହାକୁ ତିଆରି କରିବା ପାଇଁ ତାଙ୍କୁ ପାଖାପାଖି 7 ଦିନ ସମୟ ଲାଗିଥିଲା। ଏହା ସହ ଆଜିର ଦିନରେ ସେ ସମସ୍ତଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍କିସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।